କୁଶ ନବୀନ ଭେଟଘାଟ, ଚିନ୍ତାରେ ବଦ୍ରି। କେନ୍ଦୁଝର ରାଜନୀତି ଏବେ ସରଗରମ। ଜିଲ୍ଲାର ଚର୍ଚ୍ଚିତ ନେତା ବଦ୍ରି ନାରାୟଣ ପାତ୍ର ଏବେ ନବୀନଙ୍କ ଗୁଡ଼ ବୁକରେ ନଥିବା ବେଳେ ବିଜେଡ଼ି ପୁରୁଣା ନେତା କୁଶ ଆପଟ ଏବେ ନବୀନଙ୍କ ନିକଟତର ହେଉଛନ୍ତି। ସେହିପରି ଦନା ମହାକୁଡ଼ ନିଜ ଆଞ୍ଚଳିକ ଦଳରୁ ଇସ୍ତଫା ଦେଇଛନ୍ତି। ଆଉ ଏହାରି ଭିତରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦୁଝରରେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ତେଣୁ ନବୀନ ଏବେ କୁଶ ଆପଟକୁ କେନ୍ଦୁଝର ଜିଲ୍ଲା ଲାଗି ବିଶ୍ୱାସକୁ ନେଇଛନ୍ତି। ଏହି ମର୍ମରେ କୁଶ ଆପଟ କିଛି କର୍ମୀଙ୍କ ସହ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ତାଙ୍କୁ କୃତଜ୍ଞତା ଜଣାଇଛନ୍ତି। କୁଶକୁ ଦଳର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପରେ ଏବେ ଦଳର କାର୍ମିକ ମହଲରେ ଦଳର ସ୍ଥିତି ପୂର୍ବାପେକ୍ଷା ମଜବୁତ ହେବ ବୋଲି ବିଶ୍ୱାସ ଜନ୍ମିଛି। କାରଣ ଦଳରୁ ନିଲମ୍ବିତ ହେବା ପରେ ବି କୁଶ କେବେ କେଉଁଠି ଦଳ ବିରୋଧରେ ବୟାନ ଦେଇନାହାନ୍ତି କି ଦଳ ବିରୋଧୀ କାର୍ଯ୍ୟକ୍ରମ କରିନାହାନ୍ତି। ଅପରପକ୍ଷେ ଜିଲ୍ଲାର ଖାସ୍ କରି ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ବିଜେଡି କେମିତି ଶକ୍ତିଶାଳୀ ହୋଇପାରିବ ଓ ବିଧାୟକ ସନାତନଙ୍କ ପ୍ରତିପତ୍ତି ସତ୍ତ୍ୱେ କେମିତି ଦଳର ସାଂଗଠନିକ ଦକ୍ଷତା ବୃଦ୍ଧି ପାଇବ, ସେଥିପାଇଁ ଦଳ ବାହାରେ ରହି ବି ସହଯୋଗ ଦେଇ ଆସିଥିଲେ। କର୍ମୀ ଓ ନେତାଙ୍କ ମହଲରେ ବାରମ୍ବାର ଦାବି ହୋଇ ଆସୁଥିଲା ଯେ କୁଶଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରାଯାଉ। ଯାହା ହେଉ, କର୍ମୀଙ୍କ ଭାବନା ଓ ଭାବାବେଗକୁ ଗୁରୁତ୍ୱ ଦେଇ ଦଳର ସୁପ୍ରିମୋ କୁଶଙ୍କୁ ଦଳୀୟ ମୁଖ୍ୟ ସ୍ରୋତକୁ ଫେରାଇ ଆଣିଲେ। ଏଭଳି ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ ସଠିକ୍ ଖବରକୁ।